କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ଆଜି ସକାଳ 5:50ରୁ ମା ମାଣିକେଶ୍ୱରୀଙ୍କ ଛତର ଜେନାଖାଲରୁ ଉଠିଛି। ଏଥିପାଇଁ ସମଗ୍ର କଳାହାଣ୍ଡି ଚଳଚଞ୍ଚଳ ହୋଇଛି। ସକାଳ 5:50ରୁ ମା ମାଣିକେଶ୍ୱରୀଙ୍କ ଏହି ଛତର ଉଠିବା ପରେ ପ୍ରବଳ ଗହଳି ଲାଗିଛି, ଭକ୍ତଙ୍କ ଭିଡ଼ ଲାଗିଛି। ଆସନ୍ତୁ, କିଛି ଭକ୍ତ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ରହିଛି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଆଜ୍ଞା ଆଜି ଆସିଛନ୍ତି ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ, ଛତରଙ୍କୁ ଦର୍ଶନ କରିବେ, କ'ଣ ଆଜ୍ଞା? ଜୟ ମା ମାଣିକେଶ୍ୱରୀ। ସାର୍ ଜାଣିଥିବେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ, ଆମେ ତାଙ୍କ ଆଶା ବିଶ୍ୱାସକୁ ଆମେ ବିଶ୍ୱାସ କରୁ। ପ୍ରତିବର୍ଷ ଆମେ ଯେଉଁ ପବିତ୍ର ଦଶହରା ଅବସରରେ ମା ମାଣିକେଶ୍ୱରୀଙ୍କ ଛତଯାତ୍ରା ହୁଏ, ଏହି ଅବସରରେ ଆମର କଳାହାଣ୍ଡି ତ ଛାଡ଼ନ୍ତୁ, ଅଲ୍ ଓଡ଼ିଶାର 30ଟା ଜିଲ୍ଲାରୁ ଲୋକ ଆସନ୍ତି, ଅନ୍ୟ ରାଜ୍ୟରୁ ମଧ୍ୟ ଆସନ୍ତି। ସମସ୍ତଙ୍କ ଶ୍ରଦ୍ଧା ହସ ଖୁସିରେ ଆମେ ଏହି ଯାତ୍ରା ପାଳନ କଲୁ। ଦେଖୁଥିବେ ହଜାର ହଜାର ଲୋକ, ମାନେ 10 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେଥିପାଇଁ ସମସ୍ତେ ଆସନ୍ତୁ, ଭାଇଚାରାର ସ୍ନେହ ପର୍ବରେ ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଛତର ଯାତ୍ରା ହେଉଛି ଭାଇଚାରାର ପର୍ବ, ଏବଂ ବର୍ଷକୁ ଥରେ ଯେଉଁ ଆସେ ମା ମାଣିକେଶ୍ୱରୀଙ୍କ ଛତର, ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜହଳି ଲାଗି ରହେ। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲା, କାହିଁକି ସାରା ରାଜ୍ୟରୁ, ଦେଶରୁ ଏବଂ ବିଦେଶରୁ ମଧ୍ୟ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ପଚାରିବା, ଆଜ୍ଞା ଯେଉଁ ଆପଣ ଆସିଛନ୍ତି, କେତେ ଥର ଏମିତି ଛତର ଯାତ୍ରା ଦେଖିଛନ୍ତି, ଏଥର ବିଭିଡ଼ କେମିତି ରହିଛି ଆଜ୍ଞା? ଦେଖନ୍ତୁ, ମୁଁ ଅଛି ଏଠି 17 ବର୍ଷ ହେଲା ଭବାନୀପାନାରେ, ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ ମାନେ ଏତେ ଲୋକ ଭିଡ଼ ହେଉଛନ୍ତି, ଯିଏ ଯେଉଁଟା ବି ମାଆଙ୍କୁ ସ୍ମରଣା କରୁଛି, ଯିଏ ଯାହା ବି ମାନସିକ କରୁଛନ୍ତି, ସେ ତାର ଫଳ ସେ ପ୍ରାପ୍ତି ହେଉଛି। ତେଣୁକରି ଧୀରେ ଧୀରେ ଆଗକୁ ବେଶୀ ଲୋକ, ବେଶୀ ଭକ୍ତ ଆସିକି ଯୋଡ଼ୁଛନ୍ତି। ମୁଁ ଖାଲି ଗୋଟେ ଜିନିଷ କହିବି ଯେ ମାନେ ଯାହା ମୁଁ ଶୁଣିଛି, ମାନେ ପୂର୍ବରୁ ଯାହା ଆସିଛି, ସେଇଟା ହେଉଛି ଯେ ମା ମାଣିକେଶ୍ୱରୀ ଆଉ ଛତର ଯାତ୍ରା ଯେଉଁଟା ହେଉଛି, ତା ନିୟମଟା ହେଉଛି ଯେ ଜେନା ବୁଢ଼ା ଯେଉଁ ଅଛନ୍ତି, ସେ ହେଉଛି ତାଙ୍କର ଭାଇ, ସେ ରାକ୍ଷୀ ବାନ୍ଧି, ସେ କ'ଣ କି ଭାଇ ଜିନ୍ତିଆ ବାନ୍ଧିବା ପାଇଁ, ଆମର ତ ଭାଇ ଜିନ୍ତିଆ ହେଉଛି ବଡ଼ ପର୍ବ, ଭାଇ ଜିନ୍ତିଆ ବାନ୍ଧିବା ପାଇଁ ସେ ଯାଇକି ଡାକିକି ତାଙ୍କୁ ଆଣନ୍ତି, ହେଲା, ରାତିରେ ଯାଆନ୍ତି ଆଉ ନବମୀ ସକାଳୁ ସେ ପହଞ୍ଚନ୍ତି, ଆଉ ସେ ତାଙ୍କ ଭାଇକୁ ରାଖିବା, ଭାଇ ଜିନ୍ତିଆ କରିବା ପାଇଁ ତାଙ୍କୁ ଡାକିକିରି ମନ୍ଦିରକୁ ଯାଉ। ଦେଖନ୍ତୁ, ଇଏ ହେଉଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ଯେଉଁଠି ଭକ୍ତଙ୍କର ଯେଉଁ ଆସ୍ଥା ବିଶ୍ୱାସର ପର୍ବ ଏଇଟା, ଯେଉଁ ମାଣିକେଶ୍ୱରୀ ଯେଉଁ ରହୁଛନ୍ତି କଳାହାଣ୍ଡିର ଇଷ୍ଟ ଦେବତା, ସେ ତାଙ୍କୁ ଦର୍ଶନ କରିବା ନିମିତ୍ତ ଏହି ଛତରକୁ ଆସିଥାନ୍ତି, ଏବଂ ପ୍ରବଳ ଗହଳି ଏଥିପାଇଁ ଲାଗିଛି ଯାହାକି ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଆଶିଷ ଲାଭ କରିବେ। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂହ।